ॐ विचित्र बसनो देवी सत्पूर्ण पद्ममध्यस्थे सर्वभरण भूषिता तप्त कांचन वर्णाभ्या खड्गं दक्षिणे ध्येयं वामहस्तेन त्रिशूलम् वंशदात्री अन्नदात्री संतोषिन्नी नमो नमः देवी चतुर्भुजा खड्ग त्रिशूल धारिणी अन्नदात्री अभयदात्री मां संतोषी तुम्हारी पवित्र तिथि ए शुक्रवार खरे खरे तुम्हारी पूजा विधान मां तुम्हारी स्तुति तुम्हारी नाम कीर्तन से दिन थिला राखी पूर्णमी स्वर्ग मत्यरे चलिथिला राखी बंधनर महोत्सव ভাই ভৌণীঙ্ অনাবিড় স্নেহর প্লাবন কিন্তু সিদ্ধিদেব গণেশঙ্ক পুত্র দ্বয়ঙ্ক মধ্যে নথিলা রাখি পূর্ণিমার উৎসাহ উদ্দীপনা অভাব রহি যাইথিলা জনে ভগ্নীর মর্মাহত ভ্রাতৃদ্বয় সেদিন পিতৃদেব গণেশঙ্ক নিকটে অলি করে বসিলে আমি ভৌণীর স্নেহ চাহ পিতা ভৌণী অন্তরর সাইতা সজোড়া মমতার ভিজা রাখিটিয়ে আমার কাম্য সেই মুহূর্তর সৃষ্টি তুমি মা গণেশ নন্দনঙ্ক ভগ্নী রূপে তুমি আবির্ভূত হল বিঘ্ন বিনাশন গণনাথঙ্ক মানস কন্যা হই পুত্রদ্বয়ঙ্ক হৃদয়রে সন্তোষ বিধান করিল বলে লম্বোদর তুম না দেলে সন্তোষ জনমানসর সন্তোষ পাই সেই দিনঠার মর্তিরে তুমরি আবির্ভাব তুমরি পূজা আরাধনা ঘরে ঘরে তুমরি ব্রত উপাখ্যান শুদ্ধ চিতে সুর মাতা মাউসী এই ব্রত পালিবা উপবাসী সন্তোষী পাদরে চিত লগাই একাগ্র চিতে যে হাসুনাই মন বাঞ্ছা পূর্ণ মাতা করন্তি অপুত্রিক কুসুপুত্র দিয়ন্তি অজ্ঞান থিলে জ্ঞানবন্ত হেব মূর্খ থিলে বিদ্যা প্রাপ্তি হেব সর্বপাতক হুয়ই মোচন দীন দরিদ্র হুয়ে ধনবান এবে শুণন্তু দেই মন কর্ণ এই ব্রত পূর্ব উপাখ্যান প্রচুর সান পুয়টি রোজগারিয়া কাম ধন্দা কুবা
খাইদে ভারি ভোক লাগিবনি। হ্যাঁ মা, খুব ভোক। তু কেমতি জানিপারু কইলু? পুয় পেট কথা মা বুঝুন তো, আ বুঝব কি? ভারি যা, তু এপরি কথা কাই কইছু মা? এসব মতে কাই শুনুছু? তোর সে সব জানা কিছু দরকার নেই, ঝট খাই দে। না খাওনি, তোমাকে মোরণ সেউড়া খাওনি। কাই কি কোন হল? এসবু এসবু অইঠা অইঠা। হ্যাঁ মু জানে তুমি মো কথারে বিশ্বাস করনথিব, সেইতি পে অনেক দিন এলানি কইবি কইবি ভাবুথিলি, হেলে কই পারনথিলি, কিন্তু আজ আর রই পারলেনি। কাই কি কোন হইছি সিদ্ধার্থা কোন কাই কি? সমস্ত খাই সারিয়া পরে যাহা বলে মা তাকু আনি তুমি খাইবাকু দিয়ন্তি, কারণ কারণ তুমি রোজগার করুন। তুমি কুহ তো স্ত্রী হয়ে কেদিন চুপ রই পারি? মো কথার যদি পরতে যাও না তাহলে তুমি নিজ আখিরে দেখি নিও না। গরিব পিলাটা আজ্ঞা খাইবা পাও নথলা, আপন তাকু দয়া দেখেলে মু তাকু চাকরি দেলি, হেলে কোন হলা মাসে যাইনি ছু। নীতি বাক্য শুনা আমি, বেপার কোন হলানি দেখো, শেয়ার দোকানের তালা ঝুলিছি তালা। এথর কিছু গোটে ব্যবস্থা করা যাবে আজ্ঞা, এথর আউ সেমিতি হবনি, দেখি শুনি বজেই আমি লোক রকিবা। বলা ঘরে এটি গোটে তামাশা চালিছি না, আমি নুই বিলকুল নুই, আউ কাহিনী কি ইয়ে দুয়ারা বন্ধ উঠাই দেবি নি, বিরুন ছুয়াটি কি নুই। আজ্ঞা মু ভিতর কো আসি পারে কি? আজ্ঞা মনিষ ছুয়াটা কোন হলা? আপন কোন নিকট কো আসতিলে? আজ্ঞা কাই কি আসতিলো, এটি কোন দরকার, কোয়াড়ু বালো
ଛଅଟ କହି ପକା, ଆମ ସାହୁକାରଙ୍କୁ ଆଦୌ ସମୟ ନାହିଁ। ଶୁଣିଲି, ଆପଣଙ୍କ ଲୋକଟିଏ ଦରକାର, ଯଦି ଆଜ୍ଞା ମାନେ ଚାକିରି ମେହନତ କରିବି ଆଜ୍ଞା, ଖୁବ ମନ ଦେଇ କାମ କରିବି, ବହୁତ ଦୂରରୁ ଆସିଛି, ଯଦି ଟିକେ ଖା ମିଳେ। ଦୂରରୁ ମାନେ କେଉଁଠୁ, ମାନେ ଘର କେଉଁଠି, ପରିବାରରେ ଆଉ କିଏ କିଏ ଅଛନ୍ତି? ଆଜ୍ଞା ଘର ଭଦ୍ରେଶ୍ୱର, ସାତ ଭାଇ ଆମେ, ମୁଁ ସବାସାନ, ଘରେ ସ୍ତ୍ରୀ ଅଛି, ମା ଭାଇ ଭାଉଜ ସମସ୍ତେ ଅଛନ୍ତି ଆଜ୍ଞା। ହଉ ହଉ ହେଲା, ଦୁମାସ ଥାଏ ଯାଅ, ତାକୁ ଦୋକାନର କାମଧନ୍ଦା ସବୁ ବୁଝେଇ ଦିଅ। ଆଜ୍ଞା। ଆଜ୍ଞା।
କଥାଟା କାନକୁ ନଉନ। ସାନ ବୋଉ ଆଉ ଘରେ ଆଣି କାଠ ଦଉନି, ଆମେ କଣ ତାକୁ ଶୁଖିଲାଟାରେ ପୋଷୁଥିବା? କାହିଁକି ସବୁଦିନେ ସକାଳୁ ଜଙ୍ଗଲକୁ କାଠ ଆଣିବାରେ ହେଲା ନାହିଁ ତାର? ହଁ ଯାଉଛି, ଜଙ୍ଗଲରେ ସାରା ଦିନଟା ବିତଉଛି, ପୁଣି ସଞ୍ଜକୁ ଫେରି ଆସୁଛି। ତାହେଲେ ଅସୁବିଧାଟା କୋଉଠି ରହିଲା? କେବେ ଟିକେ ବୁଝିବାକୁ ଚେଷ୍ଟା କରିଛ? ଆଗେ ସେ ଯେତେ କାଠ ନେଇ ଆସୁଥିଲା ଏବେ ତାର ଅଧା ଆଣୁଛି। ସେତିକି ଆଣୁନି ମାନେ? କୋଉଠି କିଣାବିକା କରି ପଇସା ରଖୁଥିବ? ଭାବୁଛି କେହି କିଛି ଜାଣିପାରୁନାହାନ୍ତି, ଲୁଚିଛି ନା ଗୋଡ ଦିଟା ଦୁଶୁଛି। ନା ବୋଉ, ଖୁଡି ପଇସା ରଖୁନାହାନ୍ତି, ମୁଁ ପରା କାଲି ନିଜେ ଦେଖିଥିଲି। ସେ ଯୋଉ ଗୁଡିଆ ଦୋକାନ ନାହିଁ ସେଇଠି କାଲି ଖୁଡି କାଟ ବିକି ଚଢା ଗୁଡ କିଣୁଥିଲେ। ଚଢା ଗୁଡ? ହଁ, କଣ ଗୋଟେ ବ୍ରତ କରୁଛି ସ୍ୱାମୀ ଫେରିବ ବୋଲି, ସେଇଥିପାଇଁ ଦରକାର। କି ବ୍ରତ? ସନ୍ତୋଷୀ ବ୍ରତ। ସନ୍ତୋଷୀ ଚିତରେ ବ୍ରତ ପାଳିଲା ସେ ବିଧି ମତରେ, କର ଚୁଡି ଜଣାଇଲା ଦୁଃଖକୁ, ମାତା ରଖ ତୋ ଦୁଃଖିରି ଝିଅକୁ। ସ୍ୱାମୀ କେଉଁ ବିଦେଶରେ ରହିରେ, ଶାଶୁ ମୋତେ କେତେ ଜାତ ନା ଦେଲେ, କୁଣ୍ଡା ମିଶା ଚାଉଳର ଭାତକୁ ଜାମାନେ ଦିଅନ୍ତି ଖାଇବାକୁ। ଶୋଷ କଲେ ଶାଶୁ ଦିଅନ୍ତି ଆଣି, ଭଙ୍ଗା ସଢ଼େଇରେ ପିଇବା ପାଣି। ମିତି ମୁହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ମନ କଥା ମା ପାଶେ କହିଲା, ବ୍ରତ ଶେଷରେ ସେ ଭୋଗ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ଆଶୀର୍ବାଦ କଲେ ହୋଇଣ ଖୁସି। ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ,
ସାନ କଣ ଆଉ ଫେରିବନି କିରେ? କିଛି ଖବର ଅନ୍ତର ନାହିଁ? ସାନ ବୋଉ ଘରର କାମ ଧନ୍ଦା ଛାଡ଼ିଗଲାଣି, ଦିନ ସାରା କଣ ଯେ କରୁଛି କିଛି ଜଣା ପଡୁନି। କାହିଁକି ବଣକୁ କାଠ ଆଣିବାକୁ ଯାଉନି? ଆଉ ମଲା କାହିଁକି ଯିବ? ତମକୁ ଡରିକି ନା ମତେ ଡରିକି? ଟଙ୍କା ଆଉ ଚିଠି ତ ଠିକ ସମୟରେ ପହଞ୍ଚିଯାଉଛି, ମନ ମଟକୁ ଲଙ୍ଗଳ ଦୌଡ଼ି ପେଚେ ପାଉନି। ହଁ ହଁ, କିଛି କିଛି କଥା ମୋର କାନରେ ବାଜିଥିଲା। ହେଲେ କାଠ ଆଣିବାକୁ ଯାଉନି କାହିଁକି? ଆଉ କଣ ସେ କାହାରିକୁ ଖାତିରି କରୁଛି? ଆଉ ଅକାଳେ ସକାଳେ ଯଦି ପିଲା ଗୁଡିକ ପଳାଉଛନ୍ତି ଖୁଡି ପାଖକୁ, ତା ବି ସହି ପାରୁନି। ନା ନା, ଏସବୁ ମିଛ କଥା, ଖୁଡି ଆମକୁ ଖୁବ ଗେଲ କରନ୍ତି, ଭାରି ଭଲ ପାଆନ୍ତି। ନା ଗେଲ କରନ୍ତି, ଭଲ ପାଆନ୍ତି, କହିଦେଲା ଗୋଟେ କଥା। ଆଉ ଏ ସାନ ବୋଉ ଯା ଏମାନଙ୍କୁ ଶିକ୍ଷା ଦେଲାଣି, ଆଉ ପାରି ହବନି ବୁଝିଲ। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ଭାଇ, କେତେ ଦିନ ଏମିତି ବସିକି ଖାଉଥିବ ସେ? ଆରେ ଭାଗ୍ୟ ଭଲ ତାର, ପୂର୍ଣ୍ଣ କରିଥିଲା କେଜାଣି, ମୋ ଭଳି ଶାଶୁ ପାଇଛି। ଜଙ୍ଗଲ କାଠ ଆଣିବାକୁ ଯାଇଛି ତ ଯାଇଛି, ଏଣେ ଖଟି ଖଟି ମରୁଛି ମୁଁ। କାହିଁକି
ସାନ ବାବୁ ଘର କାମ ବି କରୁନି କାଠ ଦିଖଣ୍ଡରେ ତ ତାର ବେଳ ଯାଉଛି ଆଉ ଘର କାମ କରିବ ସେ କେତେବେଳେ ମୁଁ ଜାଣିଥିଲି ଆଗରୁ ସେୟା ହବ ବୋଲି ସାନ ଯେତେବେଳେ ରୋଜଗାର କଲାଣି ତା ସ୍ତ୍ରୀ କଣ ଆଉ କାମ କରନ୍ତା ହଁ ମୁଁ ତ ଏ ଘରର ପୋଇଲି ହେଇଗଲିଣି ପାଇଟି କରି କରି ଅଣ୍ଟା ପିଠି ରହିଗଲାଣି ରେ ପୁଅ ନା ନା ମିଛ କଥା ଖୁଡ଼ି ତ ଘରର ସବୁ କାମ କରନ୍ତି ଆଜି ବି ଘରର ସବୁ କାମ ସାରି ଘରକୁ କାଠ ଆଣିବାକୁ ଯାଇଛନ୍ତି ଚୁପ୍ କର ବେଶୀ ଖୁଡ଼ି ପଟିଆ କଥା କହୁଛି ସାନ ବୋହୁ ପିଲା ବୁଢ଼ାଙ୍କୁ ବି ନଷ୍ଟ କରିଦେଲାଣି କେମିତି ମିଛ କହିବା ଶିଖେଇ ଦେଲାଣି ଦେଖୁନ ତୁ ତ ସବୁବେଳେ ଯାଇ ପାନ ଖିଲେ ଚଢେଇ ଦେଇ ଓଠ ନାଲି କରି ଯାଇ ସାଇ ବୁଢ଼ୀଙ୍କ ସାଙ୍ଗେ ଗପ କରୁ କାମ କରୁ କେତେବେଳେ ଘର କାମ କରନ୍ତି ଖୁଡ଼ି ବାସନ ମାଜନ୍ତି ଖୁଡ଼ି ଆଉ କାଠ ବୋହି ଯାଆନ୍ତି ବି ଖୁଡ଼ି ମାତା ଶୂନ୍ୟରେ
ତୁମେ କାନ୍ଦୁଛୁ ତାର ମୁଁ କାହିଁକି କାନ୍ଦିବି ତମେ ଫେରି ଆସିଛ ତ ସେଥିପାଇଁ ଆଖିରୁ ବି ଭଲ ମାନୁନି ତମେ ଜାଣିନ ତାର ତୁମ ଆଖିରେ ଲୁହ ଦେଖିଲେ କି ଜାଣି କାହିଁକି ମୋ ଆଖିରୁ ବି ଲୁହ ଝରେ ନା ନା ରକ୍ତ ଝରେ ତମକୁ ସେମିତି କୁହନି ଏତେ ଦୁଃଖ ଏତେ କଷ୍ଟ ତୁମେ ସହିପାରିଲ ତାର ତମେ ଆସିବ ଆଜି ଆସିବ କାଲି ଆସିବ ଏମିତି ଭାବି ଭାବି ଏରୁଣ୍ଡି ବନ୍ଧ ଉପରେ ମୋର କେତେ ସଞ୍ଜ ବିତି ଯାଇଛି ଖାଲି ତମର ଆସିବା ବାଟକୁ ଯାଇ ମୁଁ ସ୍ୱାମୀ ସାଇ ନେଇଛି ମୁଁ କିନ୍ତୁ ସ୍ୱାମୀର କର୍ତ୍ତବ୍ୟ କରିପାରିଲିନି ନା କିଛି ଚାହିଁନଥିଲି ମୁଁ ଚାହିଁଥିଲି ତମେ ଆସିବ ମୋ ହାତ ଧରି କହିବ ତାରା ମୁଁ ରୋଜଗାର କରୁଛି ଆଉ କାହାରି ଅଇଣ୍ଡା ଖାଇବାକୁ ପଡ଼ିବନି ମୋତେ ତମେ ଆସିଲନି ଆଖି ନୁହଁ ମୋର ଆଖିରେ ଶୁଖିଗଲ କେତେ ପୂଜା ଦେଇଛି ବ୍ରତ କରିଛି ମୋ ସନ୍ତୋଷୀଙ୍କ ପାଦ ତଳେ ପଡ଼ି କେତେ ଡାକିଛି କେବଳ କେବଳ ତମରି ପାଇଁ ଉଦ୍ଯାପନ ଶୁକ୍ରବାର ଅଇଲା ଶୁଣ ସୁଜରେ ପତି ପତ୍ନୀ ଦୁହେ ପୂଜା ଦରବ ଶୁଣ ସୁଜରେ ମିଳି ଯୋଗାଡ଼ କରି ରସରବ ଶୁଣ ସୁଜରେ ଆରମ୍ଭିଲେ ଉଦ୍ଯାପନ ବରତ ଶୁଣ ସୁଜରେ ବୋଲି ଜୟ ଜୟ ସନ୍ତୋଷୀ ମାତା ଶୁଣ ସୁଜନେ ଯାଇ ଦେଢ଼ ସୁର ପିଲାମାନଙ୍କୁ ଶୁଣ ସୁଜନେ ଡାକି ଆଣିଲେ ଭୋଗ ଖାଇବାକୁ ଶୁଣ ସୁଜନେ ମାତା ମାନଙ୍କଠୁ ଶିକ୍ଷା ପାଇନ ଶୁଣ ସୁଜନେ ଆସିଥିଲେ ପିଲା ରାଜି ହୋଇଣ ଶୁଣ ସୁଜନେ କ୍ଷୀରି ପୁରୀ ଜଣା ଶାଗ ଖାଇଲେ ଶୁଣ ସୁଜନେ ଶେଷେ ଖଟା ଦିଅ ବୋଲି ମାଗିଲେ ଶୁଣ ସୁଜନେ ସାନ ବୋହୂ ଖଟା କଥା ଶୁଣିଲା ଶୁଣ ସୁଜନେ ନିଜ ଭାଗ୍ୟକୁ ପ୍ରମାଣ ଗଣିଲା ଶୁଣ ସୁଜନେ ପିଲାଙ୍କୁ କହିଲା ସେହୁ ବୁଝାଇ ଶୁଣ ସୁଜନେ ଏ ପୂଜାରେ ଖଟା ଖାଆନ୍ତି ନାହିଁ ଶୁଣ ସୁଜନେ ଏ ପୂଜାରେ ଯିଏ ଖଟା ଖାଆନ୍ତି ଶୁଣ ସୁଜନେ ସନ୍ତୋଷୀ ମାତା ଯେ କୋପ ହୁଅନ୍ତି ଶୁଣ ସୁଜନେ ମାତା ମାନେ ଖଟା କଥା ବତାଇ ଶୁଣ ସୁଜନେ ଦେଇଥିଲେ ପିଲାଙ୍କୁ ସେ ପଠାଇ ଶୁଣ ସୁଜନେ ଦକ୍ଷିଣା ପଇସା ମାଗିଲେ ପିଲା ଶୁଣ ସୁଜନେ ସାନ ବୋହୁ ଅତି ଆନନ୍ଦେ ଦେଲା ଶୁଣ ସୁଜନେ ପିଲେ ଦକ୍ଷିଣା ପାଇଣ ଚଳିଲେ ଶୁଣ ସୁଜନେ ସବେ ଖଟା କିଣି କରି ଖାଇଲେ ଶୁଣ ସୁଜନେ ଶୁଣ ସୁଜନେ ଦେଇନ ଚିତକୁ ଖଟା ଖାଇ ନଷ୍ଟ କରି ବ୍ରତକୁ ମନ ଖୁସିରେ ପିଲେ ଚାଲିଗଲେ ମାତା ମାନଙ୍କୁ କହି ନ ରହିଲେ ବ୍ରତ ଭ୍ରଷ୍ଟ ହେବା ମାତା ଦେଖିଣ ଖୋପେ ପ୍ରଜ୍ୱଳିତ ହେଲେ ତକ୍ଷଣ ସାନ ପୁତ୍ର ପରି
ଘରେ କୋପ ହୋଇଲେ ରାଜକନିଙ୍କ ଦ୍ୱାରା ବାନ୍ଧି ନେଲେ ଦେଖି ଭାଇ ଭାଉଜ ଖୁସି ହୋଇ ନିଜ ମଧ୍ୟରେ ହେଲେ କୁହାକୁହି ଚୋରି କରି ଧନ କାମୁ ଆଣିଲା ରାଜାଙ୍କ ନଜରେ ଧରା ପଡ଼ିଲା ରାଜା ଘରେ ଯାଇ ଘଡ଼ା ପିଲିବ ଏହିପରି କେତେ ତାପରା କଲେ ସାନ ବୋହୂକୁ ଦେଖେଇ କହିଲେ ସବୁ କଥା ସାନ ବୋହୂ ଶୁଣିଲା ବିପଦ ପଡ଼ିଲା ବୋଲି ଭାବିଲା ଖଟା ଖାଇ ବ୍ରତ ଭ୍ରଷ୍ଟ ହୋଇଲା ମାତାଙ୍କର ଶାସ୍ତି ବୋଧେ ମିଳିଲା କୋପ କରିଛନ୍ତି ମାତା ନିଶ୍ଚୟ ବୁଝି ସାନ ବୋହୁ ହେଲା ଅଥୟ ମାତା କରି ଯେଉଁ ଦଣ୍ଡ ବିଧାନ ପାରେ ନାହିଁ ତାକୁ କ୍ଷମି ରାଜନ ଘରର ମାନ ମହତ ସବୁ ଗଲା ମୁଁ ଜାଣିଥିଲି ଏହା ଦିନ ହବ ବୋଲି ଏ ଯୋଗୁଁ ତ ମୋ ପୁଅ ବନ୍ଧା ହେଇଗଲା ମରିଯିବ କେମିତି ଆମ ବଂଶ ନ ବୁଡ଼ିବା ପର୍ଯ୍ୟନ୍ତ ତା ପିଣ୍ଡରୁ କଣ ପ୍ରାଣ ଛାଡ଼ିବ ଚୋରି କରିଥିଲା କି ଡକିତ କରିଥିଲା କି ଜାଣି ନହେଲେ ବନ୍ଧା ହେଇଯାଇଥାନ୍ତା ସାନ ରାଣୀ ଆମର ଅଲଗା ଘର କରିଥିଲେ ରାଣୀ ସାଜିଥିଲେ ରାଣୀ ଆମ ମୁଣ୍ଡ ତଳକୁ କରିଦେଲା ଆମ ବଂଶରେ ଏମିତି କାମ କେହି ବି କରୁନଥିଲେ ମା ତାକୁ କହିଦେ ଏ ଘରେ ଏସବୁ ଚଳିବନି ସେ ଏ ଘର ହଉ କି ଅନ୍ୟ ଘର ହଉ ମାନ ସମ୍ମାନ ତ ଏ ଘର ଯାଉଛି ନା ଫୁଲେ ରାଣୀ ବ୍ରତ କରିଥିଲେ ମିଳିଗଲେ ଫଳ ଆଖିରେ ପାଣି ମରି କାନ୍ଦୁଛି ହେଲା ଯୋଗୀ ତମେ ଆଉ କିଛି ବିଚାର କର ଭାଇ ନହେଲେ ଗାଁ ଦାଡ଼ିରେ ମୁଣ୍ଡ ଟିକେ ଚାଲିପାରିବନି ମୁଁ ଭାବୁଛି ଠିକ ଠିକ ଶୁଣିପାରୁଥିବ ବୋଲି ଏହାର ବିଚାର ମୁଁ କଣ କରିବି ତମେ ମତେ କହିବ କିଏ ଠିଆ ହେଇଛୁ କାହିଁକି ଯା ଦେଖିବି ଯା ରଜାଗାରେ କେମିତି ଦଣ୍ଡ ପାଉଛି ହ୍ୟାଲୋ ତମେ ସବୁ ଠିଆ ହେଲ କାହିଁକି ଏ ଅଲକ୍ଷଣୀ ମୁହଁ ଚାଲିଲେ ପାଣି ଟୋପାଏ ବି ମିଳିବନି ପିଇବାକୁ ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡ଼ା କାଠେ ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ।
ଦୋଷ ହୋଇଲେ ଦୋଷ କ୍ଷମା କଲି ବୋଲି କହିଲେ ଝିଅ ଯାଅ ଚଳି ନିଜ ଘରକୁ ବାଟରେ ଭେଟିବୁ ନିଜ ସ୍ୱାମୀକୁ ଶୁଣି ସାନ ବହୁ ଖୁସି ହୋଇଲା ବାଟେ ଭେଟିଲ ସ୍ୱାମୀକୁ କହିଲା ରାଜା ଧରି ନେଇଥିଲେ କି ପାଇଁ ନାଥ ସତ କୁହ ମତେ ଫିଟାଇ ଧୀର ଚିତେ ସୁନ।